ଝାରସୁଗୁଡ଼ା ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ କାପୁଟିକ୍ରା ଗ୍ରାମ ନିକଟରେ ଥିବା ଏକ ବିଶାଳ ପଥର ଚଟାଣ ଉପରେ ଆଜି ମଧ୍ୟ ଏକ ଅଦ୍ଭୁତ ପାଦଚିହ୍ନ ଦେଖିବାକୁ ମିଳେ। ସ୍ଥାନୀୟ ଲୋକକଥା ଓ ଜନଶ୍ରୁତି ଅନୁଯାୟୀ ଏହି ପାଦଚିହ୍ନ ମହାଭାରତର ମହାବଳୀ ବୀର ଭୀମସେନଙ୍କ ସହ ସମ୍ପର୍କିତ ବୋଲି ବିଶ୍ୱାସ କରାଯାଏ। ଲୋକକଥାରୁ ଜଣାପଡ଼େ ଯେ ମହାଭାରତ ଯୁଗରେ ଭୀମସେନ ଏହି ଅଞ୍ଚଳ ଦେଇ ଯାତ୍ରା କରୁଥିବା ସମୟରେ ରାସ୍ତା ମଝିରେ ଏକ ବିରାଟ ପଥର ପଡ଼ିଥିବାରୁ ତାଙ୍କ ରଥର ଗତିରୋଧ ହୋଇଥିଲା। ସାଙ୍ଗରେ ଥିବା ସୈନ୍ୟ ସାମନ୍ତମାନେ ବହୁ ଚେଷ୍ଟା କରିଥିଲେ ମଧ୍ୟ ସେହି ପଥରକୁ ହଟାଇବାରେ ସଫଳ ହୋଇପାରିନଥିଲେ। ଶେଷରେ ଭୀମ ନିଜର ଅପରିମିତ ଶକ୍ତି ପ୍ରୟୋଗ କରି ପଥରଟିକୁ ଉଠାଇ ରାସ୍ତାକୁ ମୁକ୍ତ କରିଥିଲେ। ଜନଶ୍ରୁତି ଅନୁସାରେ ପଥର ଉଠାଇବା ସମୟରେ ଭୀମ ଯେଉଁ ସ୍ଥାନରେ ଦୃଢ଼ ଭାବରେ ପାଦ ରଖିଥିଲେ ସେହି ସ୍ଥାନରେ ପଥର ଉପରେ ଏକ ଗଭୀର ଗାତ ସୃଷ୍ଟି ହୋଇଥିଲା। ଏହି ଗାତଟି ମାନବ ପାଦର ଆକୃତି ସହ ସାଦୃଶ୍ୟ ରଖୁଥିବାରୁ ଏହାକୁ ଭୀମ ପାଦଚିହ୍ନ ଭାବରେ ପରିଚିତ କରାଯାଏ। ଏହା ନିକଟରେ ଘୋଡ଼ାର ଖୁର ସଦୃଶ କିଛି ଚିହ୍ନ ମଧ୍ୟ ଦେଖିବାକୁ ମିଳେ, ଯାହାକୁ ଭୀମଙ୍କ ରଥ ଟାଣୁଥିବା ଘୋଡ଼ାମାନଙ୍କ ପାଦଚିହ୍ନ ବୋଲି ସ୍ଥାନୀୟ ଲୋକମାନେ ମାନି ଆସୁଛନ୍ତି। ପ୍ରାଚୀନ କାଳରେ କାପୁଟିକ୍ରା ଗ୍ରାମ ଏହି ଚଟାଣ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିଲା, କିନ୍ତୁ ସ୍ଥାନଟି ଏକ ପବିତ୍ର ଦେବସ୍ଥଳୀ ଭାବେ ପରିଚିତ ଥିବା ସହ ବିଭିନ୍ନ ଅପ୍ରତ୍ୟାଶିତ ଘଟଣା ଘଟିବା କାରଣରୁ ଗ୍ରାମବାସୀମାନଙ୍କ ପାଇଁ ସେଠାରେ ସ୍ଥାୟୀ ଭାବେ ବସବାସ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଫଳସ୍ୱରୂପ ସେମାନେ କିଛି ଦୂରକୁ ସ୍ଥାନାନ୍ତରିତ ହୋଇ ଏକ ନୂତନ ବସତି ସ୍ଥାପନ କରିଥିଲେ, ଯାହା ଆଜି କାପୁଟିକ୍ରା ଗ୍ରାମ ନାମରେ ପରିଚିତ। ଆଜି ମଧ୍ୟ ଏହି ଭୀମ ପାଦଚିହ୍ନ ସ୍ଥାନୀୟ ଲୋକଙ୍କ ଆସ୍ଥା, ଲୋକବିଶ୍ୱାସ ଓ ଐତିହାସିକ ସ୍ମୃତିର ଏକ ଅନନ୍ୟ ପ୍ରତୀକ ଭାବେ ଅବିଚଳିତ ରହିଛି। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିରେ ମହାଭାରତ ସହ ଜଡ଼ିତ ଅନେକ କିମ୍ବଦନ୍ତୀ ମଧ୍ୟରୁ ଏହା ଏକ ଉଲ୍ଲେଖନୀୟ ଓ ମୂଲ୍ୟବାନ ଐତିହ୍ୟ, ଯାହା ଆଜି ବି ସ୍ଥାନୀୟ ଜନଜୀବନରେ ଜୀବନ୍ତ ହୋଇ ରହିଛି।